नमस्कार आज न्यूज 18 बिजनेस सह मुवि भ्रंजन देश एवं राज्य में कमुची संक्रमण हार स्थिति देखि आगक पर्यायक्रमे कटकणा कोहळ होईपारे जिलावारी संक्रमण संख्या देखि निष्पत्ति नेबे सरकार बंद थिबा व्यवसाय एवं उद्योग पुणि थरे आरंभ हेबो। दीर्घ दिन धरी विभिन्न व्यवसाय बंद हेबा फळरे अनेक क्षति सहिछंती लोके अनेक लोकंकर रोजगार मध्य कमी जाइछि। ए सब भितरे अनलॉक परे व्यवसायिक प्लान कोन हेबा दरकार व्यवसाय को पुणि थरे ट्रैक को आनिबा पई कोन सब चेष्टा करा जाई पारे सर्वाधिक प्रभावित क्षेत्र पुणि थरे केमिति अंटा सळखि छिड़ा हेबे सामनारे अनेक चैलेंज याकु नै आजर आलोचना अनलॉक कारबार। आमे द्वितीय लहर रे देखिले संक्रमण बढ़िबा कारणरु मे 5 रु राज्य रे ताला पड़े मे 5 रु मे 19 तापरे मे 19 रु जून 1 तारीख परे जून 17 जाय वृद्धि पाइछि लॉकडाउन अवधि ट्रैक को फेरुथिबा व्यवसाय पुणि थरे संकट को चली आसे। तबे वर्तमान संक्रमण हार कमुथिबा बेले टिके आश्वस्ति मध्य मिलिछि आशा करा जाय पारे स्थिति रे सुधार आसिबो धीरे धीरे सबु किछि पुणि थरे खोलिबो हेले वर्तमान बंद पड़िथिबा व्यवसाय एवं हाथ बांधी बसिथिबा व्यवसायिक पई निश्चय एक आह्वान भरा समय सामनारे अनेक प्रश्न ए सबुर उत्तर एवं व्यवसायिक पई परामर्श कौन अच्छी आज आलोचना माध्यम रे आमे जानिबा। धनंजय बांठिया सर्टिफाइड फाइनेंशियल प्लानर आम सहित रोचती से भाई ब्रह्मानंद मिश्र उत्कल चैंबर्स ऑफ कॉमर्स एंड इंडस्ट्रीज सभापति आम सहित अच्छा श्रीजुक्त मिश्र और श्रीजुक्त बांठिया आप उभयू स्वागत करुच्छी आज आलोचना को। श्रीजुक्त धनंजय बांठिया आपं आलोचना आरंभ करने चाहिए आजिकार स्थिति संक्रमण कमुची अनलॉक आशा मध्य किंतु बंद पड़ा व्यवसायी और व्यवसायी भाग्य आगक कौन हे ता गोटे प्रकार सन्ध्यान व्यवसायी वर्तमान समय हडल्स आह्वान सब आप कौन देखुं जानसु कि हमर जो कोविड वर्तमान हेथला सेकंड तरह जो वेव हेथला सेटिका हमो बिजनेस को इंपैक्ट करछि नेगेटिवली। आपण देखन तो हमर स्टेट फ्रॉम मे 5 टिल जापान को जून 17 पॉइंट तो लॉक छ जो जगह रे ए पर्टिकुलर चैलेंज हम जानसु कि बिजनेसमैन तांकर स्टोर स्टार तांकर शॉप ता ओपन करबन ते सेटा नेगेटिवली इंपैक्ट करछि एंटायर बिजनेस सेटअप को। किंतु ए जगह रे गोटे इंपोर्टेंट क्वेश्चन अछि कि आम दीटा एंगल देखु जाकु गोटे है इनकेस आप ओवरऑल स्टॉक मार्केट एंगल देखिले ऑन ग्राउंड रियलिटी देखिले ता भितर आप दीटा गैप पाइबे आप देखिछन स्टॉक मार्केट प्रतिदिन लाइफ टाइम हाई जाउछि किंतु लोकल रिटेल लेवल रे लोक मानकर जो इंपैक्ट अछि सेटा स्टॉक मार्केट कैप्चर करनी कहीं स्टॉक मार्केट पूरा इकोनोमी को ओवरऑल सब सेक्टर को रिप्रेजेंट करे नहीं कहीं से सिलेक्टेड कंपनी को रिप्रेजेंट करे। तो ये जगह वर्तमान जो आमर व्यवसाय अच्छा एमएसएमई हेले दे आर इंपैक्टेड बैडली आम गोटे रिपोर्ट देखुली बार्क्लेज एसबीआई रे कहते कि जो आमर लास्ट टू मंथ्स कहीं नेशनल वाइज लॉकडाउन नाई एटा जो सिलेक्टेड लॉकडाउन एटा आमर इंडियन इकोनॉमी को इंपैक्ट करिवो एप्रोक्सीमेटली 5 to 6 lakh करोड़ दैट इज द अमाउंट ऑफ इंपैक्ट जितने के अमाउंट आम इकोनॉमी इंपैक्ट हम एज अ बिजनेसमैन आसंता दिन आम जानते कि वैक्सीनेशन प्रोसेस का बहुत फास्ट फॉरवर्ड हो जाए लोक मैंने सेकेंड डोज भी नवा आरंभ कर देते तो मतलब लगे कि टाइम फ्रेम विथिन 3 to 6 मंथ आस्ते आस्ते बिजनेस का नॉर्मल आसो गवर्नमेंट को जो पॉलिसी अच्छी जो स्टिमुलस पैकेज दिखाई से डेफिनेटली सपोर्ट कर बिजनेसमैन को। ओनली थिंग इज वर्तमान जो आमर बैड वर्स आउ जो बैड पार्ट है सेटा आम पक्ष रहीगला वर्तमान आसंता फ्यूचर टा ब्राइट अच्छी बिजनेसमैन जिते भी चैलेंज फेस करते वर्तमान स्टैगर्ड वे आगे न पड़ो आम तो लगुच कि गवर्नमेंट पॉलिसी प्रमोट करो दैट से आउे आज्ञा क्यों सहायतार प्रोत्साहन निश्चय आवश्यकता रही परवर्त समय पुणि थे फेरुच्छ श्रीजुक्त ब्रह्मानंद मिश्र गत काली राज्य सरकार गोटे बड़ घोषणा करिछंती एमएसएमई क्षेत्र यह प्रकृत में आवश्यकतार केते प्रतिशत पूरा कर सबू दरकार यही क्षेत्र को जदि आम आगक नापी चाहिबा सरकार आमर जो करिछंती जो बलिष्ठ पदक्षेप नहींचंती 1620 केल डिक्लेयर करिछंती जदिओ से कोउ कोउ जागा रे 1620 किबेले आबरे दियाजीव ऋण आकार रे से कथा एपर्यंत जणा पड़ी नाही किंतु ए होचि गोटे स्वागत योग्य पदक्षेप। आपण देखिबे गत वर्ष एवं ए वर्ष दुई वर्ष भितरे फर्निशिंग आरंभ करी आपणकर यास तो आरंभ करी आपणकर जो लॉकडाउन हेगला ताजरे ऑलमोस्ट सबू एमएसएमई सेक्टर होटल इंडस्ट्रीज
ଏବଂ ସର୍ଭିସ ପ୍ରୋଭାଇଡର ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତା ଦେହରେ ସେମାନେ ଋଣ ପରିଶୋଧ କରିବେ। ତା ଦେହରେ ତାଙ୍କର ଯୋଉ ମୋରାଟୋରିୟମ ଥିଲା, ମୋରାଟୋରିୟମ ପଇସା କାଟି ଦିଆଗଲା ଡିସେମ୍ବର ଜାନୁଆରୀ ଆଉ ମାର୍ଚ୍ଚରେ, ଜାନୁଆରୀ ଫେବୃଆରୀ ଆଉ ମାର୍ଚ୍ଚରେ, ଯୋଉଟା ଆମେ ଅନୁରୋଧ କରିଥିଲୁ ବଢେଇବା ଲାଗି। କିନ୍ତୁ ଏଇ ଯୋଉ 1600 କୋଟି ଟଙ୍କା ବର୍ତ୍ତମାନ ସରକାର ଦେଇଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ 1600 କୋଟିର କେମିତି ଖର୍ଚ୍ଚ କରାଯିବ ଏବଂ କାହାକୁ ସେ ଋଣ ଦିଆଯିବ, ତାର ମାନଦଣ୍ଡ କଣ ରହିବ, ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ଲାଗି ଗୋଟିଏ କମିଟି ରହିବା ଦରକାର। ଯୋଉ କମିଟି ଆମର ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଆଥର କହିଲେ ଆମେ ଏତେ ଟଙ୍କା ଦେଇଦେଲୁ ବର୍ତ୍ତମାନ ଏମ୍ଏସ୍ଏମ୍ଇ ସେକ୍ଟରକୁ, କିନ୍ତୁ ତାର ସଦୁପଯୋଗ କେତେ ହେଲା, ଓଡ଼ିଶାର ଏମ୍ଏସ୍ଏମ୍ଇ ସେକ୍ଟର କେତେ ତାର ଲାଭବାନ ହେଲେ ଯଦି ଦେଖିବେ, ତାହେଲେ ଆମର ସେମିତି କିଛି ଲାଭବାନ କୌଣସି ଲୋକ ହେଇପାରି ନାହାନ୍ତି। ବ୍ୟାଙ୍କ ମାନେ ନା ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ସରକାର ଗୋଟିଏ ପରେ ଗୋଟେ ଘୋଷଣା କରି ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ମନିଟରିଂ ନାହିଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଯୋଉଥିରେ ଜାଣିପାରିବେ ଯେ ଏଇ ଏମ୍ଏସ୍ଏମ୍ଇ ସେକ୍ଟର ଏଇମାନେ ଯୋଗ୍ୟ, ଯୋଉମାନଙ୍କୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ କେମିତି ଭାବରେ ଠାପ କରିକି ତାଙ୍କୁ ଦିଆଯିବ ପଇସା, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ଆମର ସାର। ଅନ୍ୟପଟେ କେତେବେଳେ ଆର୍ବିଆଇ ତ କେତେବେଳେ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରୁଛନ୍ତି, ବିଭିନ୍ନ ବ୍ୟାଙ୍କ ମାନଙ୍କୁ ପରାମର୍ଶ ଦେଉଛନ୍ତି କି ଋଣର ରିଷ୍ଟ୍ରକ୍ଚର କରିବା ପାଇଁ, ବା ଯେଉଁମାନଙ୍କର ଆବଶ୍ୟକତା ରହୁଛି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସେମାନଙ୍କୁ ଋଣ ଦେବା ପାଇଁ, ବାସ୍ତବିକ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ସାର? ବର୍ତ୍ତମାନ ତ ଯୋଉ ଭାରତ ସରକାର ଦେଇଛନ୍ତି ଆର୍ବିଆଇ ରୁ ଗାଇଡଲାଇନ ଆସିଛି, ମେ 5 ତାରିଖରୁ ଆସିଗଲାଣି ଗାଇଡଲାଇନ ସବୁ ବ୍ୟାଙ୍କ ମାନଙ୍କୁ, ଯେ ସବୁ ରିଷ୍ଟ୍ରକ୍ଚରିଂ କରାଯାଉ ଏମ୍ଏସ୍ଏମ୍ଇ ସେକ୍ଟର ପ୍ୟାକେଜ, ଯୋଉଟା ଗୋଟେ ଡେଫିନେଟଲି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି, ନିୟନ୍ତ୍ରଣ କରିବା ଲାଗି ବ୍ୟାଙ୍କ ମାନେ କେତେ ଆଗବ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋଟିଏ କାହାର ବି ରିଷ୍ଟ୍ରକ୍ଚରିଂ ପ୍ୟାକେଜ ହେଇପାରିଲାନି ଓଡ଼ିଶାରେ କୌଣସି ବ୍ୟାଙ୍କରେ। ଯଦି ମେ 5 ତାରିଖରୁ ଆସି ବର୍ତ୍ତମାନ ଜୁନ 12 ତାରିଖ ହେଲା, କାରଣ ଏଥିରେ ଆଉ ଏଥିରେ ହଉଛି ଆଉଟ୍ ଅଫ୍ ବକ୍ସ ରିକ୍ୱାୟାରମେଣ୍ଟ ଦରକାର। ଯୋଉମାନେ ସରକାର ଏବଂ ଯୋଉମାନେ ରହିବେ ତାକୁ ନିୟନ୍ତ୍ରଣ କରିବା ଲାଗି ଯୋଉ କମିଟି, ସେମାନେ ଆଉଟ୍ ଅଫ୍ ଦ ବକ୍ସ ଷ୍ଟେପ୍ ଦବାକୁ ପଡିବ ଏଇ ଯୋଉ ଗଡ଼ିଛନ୍ତି ମୁହୂର୍ତ୍ତରୁ ବାହାରିବା ଲାଗି। ତେଣୁ ସେଥିଲାଗି ଯଦି ଯେଭଳି ବଳିଷ୍ଠ ପଦକ୍ଷେପ ଦବା କଥା, ଆମର ଏମ୍ଏସ୍ଏମ୍ଇ ସେକ୍ଟର, ଆମର ଏମ୍ଏସ୍ଏମ୍ଇ ମନ୍ତ୍ରୀ, ଆମର ଏମ୍ଏସ୍ଏମ୍ଇର ଡିଫରେଣ୍ଟ ତଳ ଲେଭେଲରେ ଯୋଉମାନେ ଇମ୍ପ୍ଲିମେଣ୍ଟ କରିବା କଥା, ସେମାନେ ବ୍ୟାଙ୍କ ସାଙ୍ଗେ କୋଡିନେସନ କରିବା ଦରକାର, ଏମ୍ଏସ୍ଏମ୍ଇ ସେକ୍ଟର ସାଙ୍ଗେ କୋଡିନେସନ କରିବା ଦରକାର, ଯୋଉଥିରେ ହୋଟେଲ ଇଣ୍ଡଷ୍ଟ୍ରି ସାଙ୍ଗେ କୋଡିନେସନ କରିବା ଦରକାର। ଆମର ଆକ୍ଚୁଆଲି କେତେ କ୍ଷୟକ୍ଷତି ତାକୁ ଆକଳନ କରିବା ହେଉଛି ପ୍ରଥମ କଥା। ଆମେ ଏମ୍ଏସ୍ଏମ୍ଇ ସେକ୍ଟର କେତେ ଦୂର କ୍ଷତି ସହିଛନ୍ତି ଗତ 1 ବର୍ଷ ହେଲା, ତାର ଆକଳନ କେହି କରିନାହାନ୍ତି। ବର୍ତ୍ତମାନ ଆମର 50%ରୁ ଅଧିକ ବର୍ତ୍ତମାନ ଏନ୍ପି ହେଇସାରିଲେ। ଆପଣମାନେ କେବେ ପ୍ରସ୍ତାବ ଦେଇଛନ୍ତି ସାର୍? କଣ କହିଲେ, ଆପଣ କେବେ ପ୍ରସ୍ତାବ ଦେଇଛନ୍ତି ଏମ୍ଏସ୍ଏମ୍ଇର କ୍ଷୟକ୍ଷତି କେତେ ହୋଇଛି ଆକଳନ କରିବା ପାଇଁ ବା ଏ ସଂକ୍ରାନ୍ତରେ? ପ୍ରସ୍ତାବ ଦେଇଛୁ ଓଡ଼ିଶା ସରକାରଙ୍କୁ ଦେଇଛୁ, ଭାରତ ସରକାରଙ୍କୁ ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛୁ, ଫାଇନାନ୍ସ ମିନିଷ୍ଟରଙ୍କୁ ଯୋଉ ଲେଖିଥିଲୁ, ଫାଇନାନ୍ସ ମିନିଷ୍ଟର କାଲି ଗୋଟିଏ ତାକୁ ଡାକିଥିଲେ ସବୁ ତାଙ୍କର ରିଭ୍ୟୁ ମିଟିଂରେ ଇନ୍ଷ୍ଟ୍ରକ୍ସନ ଦେଇଛନ୍ତି। ଆମେ ଦେଇଥିଲୁ ଯେ ଯୋଉମାନେ ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟର ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ଯୋଉ ବକେୟା ଟଙ୍କା କାହାକୁ ଦଉନାହାନ୍ତି, ଏଇ ସମୟରେ ଟଙ୍କାର ବହୁତ ଘୋର ଅଭାବ ସବୁ ଏମ୍ଏସ୍ଏମ୍ଇ ସେକ୍ଟରରେ, ୱାର୍କିଂ କ୍ୟାପିଟାଲ କାହା ପାଖରେ ନାହିଁ, ଦରମା ଦେଇଛନ୍ତି ଲୋକମାନଙ୍କୁ, ଇଏମ୍ଆଇ ଦେଇଛନ୍ତି, କୌଣସି ଇଲେକ୍ଟ୍ରିସିଟିରେ ବି ଆମକୁ ରିହାତି ମିଳିଲାନି, ଯାହାର ମିନିମମ ଗ୍ୟାରେଣ୍ଟେଡ ଇଲେକ୍ଟ୍ରିସିଟି ଫିସ୍ ବି ଦେଇଛନ୍ତି ବର୍ଷ ଯାକ, ଭଡ଼ା ଦେଇଛନ୍ତି ବର୍ଷ ଯାକ, ଲିଜ୍ ଆମାଉଣ୍ଟ ଦେଇଛନ୍ତି ବର୍ଷ ଯାକ, ତାଙ୍କର ଏମ୍ପ୍ଲୟମାନେ ଦରମା ଦେଇଛନ୍ତି, ସବୁ କ୍ଷେତ୍ରରୁ ସମସ୍ତେ ଆର୍ଥିକ କ୍ଷତି ସହୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ବ୍ରହ୍ମମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ଅନଲାଇନ୍ରେ ରହିବେ ବା ଲାଇନ୍ରେ ରହିବେ। ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ, ଯେମିତି ସାର୍ କହୁଥିଲେ କି ପାଣ୍ଠି ସମସ୍ତଙ୍କର ପାଇଁ ଗୋଟିଏ ପ୍ରକାର ବର୍ତ୍ତମାନ ସଙ୍କଟ ବା ସ୍ଥିତି ସୃଷ୍ଟି କରୁଛି, ଅର୍ଥ ଆସିବ କେଉଁଠି, ଏବଂ ବ୍ୟବସାୟୀ ଯଦି ବର୍ତ୍ତମାନ ବ୍ୟବସାୟ ପୁଣି ଥରେ ଆରମ୍ଭ କରନ୍ତି ବା ଧୀରେ ଧୀରେ ସବୁ କିଛି ଖୋଲା ରୁହେ, କିନ୍ତୁ ଏପଟେ ଆମେ ଦେଖୁଛେ ଲୋକଙ୍କ ପାଖରେ ପର୍ଚେଜିଂ ପାୱାର ନାହିଁ, ଚାହିଦା ନାହିଁ, ବ୍ୟବସାୟ ଆରମ୍ଭ ହେଲେ ତ ହେବ କ'ଣ ବର୍ତ୍ତମାନ? ବର୍ତ୍ତମାନ ଆପଣ ଏଠି କହିଲେ କି ଲୋକମାନଙ୍କ ପାଖରେ ବର୍ତ୍ତମାନ ସ୍ପେଣ୍ଡିଂ ନାହିଁ, ଗୋଟେ ଲୋକ ଯଦି ସ୍ପେଣ୍ଡ ନ କରିବ ଇକୋନୋମି ରିଭାଇଭ କରିବେନି, କାହିଁକି ଆମର ଇକୋନୋମିର ଯୋଉ ଡେଭଲପମେଣ୍ଟ ଥାଏ ସେ ସ୍ପେଣ୍ଡିଂ ଉପରେ ଥାଏ, ଯେତିକି ସ୍ପେଣ୍ଡିଂ ଅଧିକ ଲୋକମାନେ କରିବେ ସେତିକି କନଜମ୍ପସନ ଇନକ୍ରିଜ ହବ, ସେତିକି ଆମ ଇକୋନୋମି ରିଭାଇଭ ହବ। ଯେତିକି ସାର୍ ରାଇଟଲି କହିଲେ କି ଆନାଉନ୍ସମେଣ୍ଟ ତ ସେଣ୍ଟ୍ରାଲ ଆଉ ଆର୍ବିଆଇ ଦ୍ୱାରା ହୋଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ତାର ପ୍ରାକ୍ଟିକାଲ ଆପ୍ଲିକେସନ କେତେ ପସିବଲ, ଆଉ ସେକେଣ୍ଡ ହେଲା କେତେ ଫାଷ୍ଟ ପସିବଲ। କି ବର୍ତ୍ତମାନ ଯୋଉ ଫେଜଟା ଅଛି ଅଲରେଡି ଆମେ 15-16 ମନ୍ଥ କ୍ରସ କରିଦେଇଛୁ, ଆଉ ଲୋକମାନେ କହୁଛନ୍ତି କି ମେବି ଥାର୍ଡ ୱେଭ ର ପ୍ରବାବିଲିଟି ଅଛି ବା ଡିସେମ୍ବର ନଭେମ୍ବର, ତ ଏଇ ସବୁ ଜିନିଷକୁ ଟ୍ୟାକଲ କରିବା ପାଇଁ ଆମକୁ ଯୋଉ ବର୍ତ୍ତମାନ ଯୋଉ ଟିକେ ଡିଷ୍ଟାନ୍ସ ଟା ରିଡ୍ୟୁସ ହେଇଛି, ବର୍ତ୍ତମାନ ଟିକେ ଅନଲକିଂ ଚାଲିଛି, ଏଇ ଜାଗାରେ ଇମ୍ପ୍ଲିମେଣ୍ଟେସନ ଇମ୍ପୋର୍ଟାଣ୍ଟ ହେଇପାରେ, ଭେରି ଭାଇଟାଲ। ଆଉ
सिलेक्टेड सेगमेंट आ जा भीतर कि हम कैश फ्लो आसी जति फॉर एग्जांपल जे इंडस्ट्री जोडा हेल्थ केयर रो ऑप्शन थी या जोडा आपन को एफएमसीजी जो बाडी फंड डिमांड चला मेडिकल इक्विपमेंट्स आले तो से सब जो इंडस्ट्री जोडा कि भलो करचंती मेनली सांकु एंड्रो हमरो बडे कंजम्पशन इंपैक्ट आसी पारे आईटी सेक्टर का लॉकडाउन फॉलो करचो टेक्निकली कि आपन देखन तो वर्तमान सब दिनस डिजिटल होई जी लोक मान आज का डेट घर बसे कि कॉन्फ्रेंस करचंती तो आईटी एनेबल्ड सर्विस आउ आपन को फार्मा से माने पॉजिटिवली आपने बेनिफिट पाई छन से सेगमेंट रो जो एक्सपेंडिचर हबो सेटा टिके होम पर रिवाइव करिया किंतु कमांड मैन मन का हाथ में पहुंचा नहीं गवर्नमेंट हैज टू टेक सम स्टेप गवर्नमेंट को एक्शन ऑन वर्कर और के एक्शन का फास्ट फॉरवर्ड इंप्लीमेंटेशन ऑन पेपर हेले लाभ हबो नी ऑन ग्राउंड हेले ही तारो प्रैक्टिकल एप्लीकेशन हबो सेटा हेल्प करिवो हमरो इकोनॉमिक रिवाइव करिया पर किंतु गोटे जिनिस मु श्योर की वंस हमरो ए जितोटा क्लियर हे जाय कोविड फैक्टरटा टिक सेटल हो जाओ जो रिकवरी रेट हबो इंडिया रो बहुत फास्ट हबो काहे कि इंडिया रो पॉपुलेशन एक्सेल बड़ा डिमांड क्रिएट कर से डिमांड का अपन टॉप कर पाते हैं हम तो लगुच कि हमरो से रिवाइवल और ये कोविड का टिक सेटल डाउन हो ये दीटा दो फेज पर है प्रथम लहर में भी सेब रे अर्थनीति उठी उपरकू किंतु वर्तमान आकलन करा यू भली रही पारे अर्थात वर्तमान खसी किसी दिन एमती रहिबो एवं किसी समय पर पुणी उठी पारे ए समय रो व्यवधान केते होई पारे खूब कम अर्थात आपण केते विचार करंती केते आकलन करूचंती ओके लास्ट जो लॉकडाउन चला सेते बने लोक माने जान चले कि अपनी तांकर वर्किंग कैपिटल प्रोविजन से 3 मास 6 मास पर तो बडी बढ़ते रहे वर्तमान में सर आईटी कॉल कि वर्तमान पाके लोक माने वर्किंग कैपिटल नहीं जेते वाले सेल्स नहीं अपन करो कलेक्शन नहीं अपन पेमेंट का कांस्टेंट अपन स्टाफ सैलरी पे करचंती अपन लीज जो रेंट पे करचंती अपन करो इलेक्ट्रिसिटी बिल अपन पे करे वर्ची जे बिजनेस हाउसेस अछंती इनके तांको पाके हाथर लिक्विडिटी नहीं जोटा कि से यूज करि परबे तांकर डे टू डे पर्पस पाई उसे लिक्विडिटी तो जानको प्रोडक्शन को इंपैक्ट करबो जेतेले प्रोडक्शन इंपैक्ट हबो ऑटोमेटिकली हमरो एम्प्लॉयमेंट और अदर फैक्टर को से पापासन हबो तो वर्तमान जो सिचुएशन अछि वर्तमान जो सेटअप अछि मते लागु छि कि ए पर्टिकुलर जो टाइम गैप अछि 6 मंथ टू 8 मंथ्स इकॉनमी आस्ते से रिकवरी करबो खाली एटा इंपोर्टेंट हला कि केते शीघ्र हमरो जो एंटायर कंट्री माने सिटीजन माने वैक्सीनेटेड हे जउछन्ते डिसेंबर टारगेट दिया छि कि मोस्ट प्रोबब्ली डिसेंबर पजंत तो सेटा गोटे बेंचमार्क क्रिएट कर छि एवरीवन शुड बी वैक्सीनेट हो इन केस सेटा पॉसिबल हे जाय ऑन थर्ड लेवल थर्ड वेव को बेसी इंपैक्ट मत आए मतलब लागो छि कि अगेन वी कैन सी एग्जैक्टली वी आर यू सेट मॉजी रे जो सेट क्रिएट हुए सेम काइंड ऑफ रिकवरी हम देखि परिबो किंतु ए परे वी से रिकवरी और प्रोबेबिलिटी पे कम ओके श्रीयुक्त ब्रह्म मिश्र आमे देखुचे वर्तमान सर्वाधिक प्रभावित होती होटेल क्षेत्र पर्यटन क्षेत्र एवं यात्री परिवहन बा ट्रांसपोर्ट क्षेत्र ए सब क्षेत्र वर्तमान आगो को बढ़िबो केमिति कारण आहुरी मध्य आशंका रहुचि कि आहुरी किछि समय रही पारे एभली लॉकडाउन कारण पर्याक्रमे धीरे धीरे खोलिबो तो ए सबुर पाली होय तो विलंब रे आसी पारे हेलो आज्ञा श्रीयुक्त ब्रह्म मिश्र हां नै आपण देखिबे होटेल इंडस्ट्री पर्यटन हमर जोटा टूरिज्म एवं जो सर्विस सेक्टर तार जो भाव में डैमेज हो समय लगे देखो बर्तमान पे बर्षा स्टार्ट होगा बना आस बर्षा स्टार्ट होगा तेणु ये मिनिमम आपन को पांच मस छस आउ लगे रिकवर करने लगे मानने गोटे नॉर्मल स्टेज को आसवा लगे तेणु ये समय वर्तमान सरकारी सरकार जो साय न करे सब संस्था मानक इनक्लूडिंग एमएसएमई सेक्टर आप देखते ओडिशा रे जी इनमेंट होगा भारत सरकार जो इनमेंट करतमान कारण यह अवस्था बर्तमान अच्छी जो प्राइवेट सेक्टर को इनमेंट बहुत कम होती केवल स्टिल सेक्टर छाड़दे आलुमिनियम सेक्टर छाड़दे कि पावर सेक्टर छाड़े अन्य किए इनमेंट करा लगे पैसा ना आगे रोना प्राइवेट सेक्टर कारण से सब जगि रखी इनमेंट करेंगे किंतु सरकार जो इन्वेस्टमेंट प्लान करते दृष्टि रखा दरकार जो आम एमएसएमई सेक्टर कमी लाभवान है आम होटेल इंडस्ट्री के लाभवान है देखते प्रकल्प जो नौकर बर्तमान स्पोर्ट्स बहुत स्वागत योग्य पदक्षेप नहीं आम मुख्यमंत्री माननीय मुख्यमंत्री नवीन जी आम जो राउरकेला करम स्टाडियम हॉकी स्टाडियम वर्ल्ड कप लगी भुवनेश्वर कर एक्सपांशन तार विभिन्न प्रकल्प वर्तमान निर्मी बर्तमान रोड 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 करजु एक्सप्रेस जोटा कर बहुत इंडस्ट्रियलाइजेशन हो पार रोड
ନିୟନ୍ତ୍ରଣ ନାହିଁ ଆମର ଏମଏସଏମଇ ସେକ୍ଟର କୁ ସେମାନେ ଭେଟୁ ନାହାନ୍ତି ସେମାନେ ତାଙ୍କୁ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରିବା ତାଙ୍କର ଉଦ୍ଦେଶ୍ୟ ବି କିଛି ନାହିଁ ତେଣୁ ଯୋଉ ବଡ ବଡ ଇଣ୍ଡଷ୍ଟ୍ରି ବଡ ବଡ ସବୁ ସେକ୍ଟର ଆସୁଛନ୍ତି ସେମାନେ ଲାଭବାନ ହଉଛନ୍ତି ଏବଂ ସେମାନେ ଆମର ଏମଏସଏମଇ ସେକ୍ଟର କୁ ପଇସା ବି ଦଉନାହାନ୍ତି ଅଧା କାମ କରି ପଳଉଛନ୍ତି ଅଧା ପଇସା ଛାଡିକି ସାର୍ କିନ୍ତୁ କୁହାଯାଏ ଯଦି ବଡ ବଡ କମ୍ପାନୀ ଆସନ୍ତି ତାହେଲେ ଡାଉନ ଷ୍ଟ୍ରିମ୍ ରେ ଯେମାନେ ରୁହନ୍ତି ସେମାନେ ଲାଭବାନ ହୁଅନ୍ତି ସେମାନେ ଯଦି ତାଙ୍କ ଅନ୍ୟ ଷ୍ଟେଟରୁ ନେଇ ଆସିବେ ଏଲଏନଟି ର ତାଙ୍କ ନିଜ ଗ୍ରୁପ ଅଛି ଭାରତ ଯାକ ସେମାନେ ବୁଲିକି ଯୋଉ ଏଲଏନଟି ସାଙ୍ଗେ କାମ କରିବେ ତା ଆଗରୁ ତାଙ୍କ ସହିତ ତାଙ୍କର କଣ୍ଟ୍ରାକ୍ଟ ହେଇଛି ସେମାନେ ବୁଲି ବୁଲି ତାଙ୍କ ସାଙ୍ଗେ କାମ କରିବେ ତା ଦେହରେ ଆପଣ ଷ୍ଟେଟର ଯୋଉ ଇନଭେଷ୍ଟମେଣ୍ଟ ହେଲା ସେ ଷ୍ଟେଟ ପଇସା ନା ଓଡ଼ିଶାରେ ରହିଲା ନା ଓଡ଼ିଶାର ଏମଏସଏମଇ ସେକ୍ଟର ଲାଭବାନ ହେଲେ ତେଣୁ ଆପଣ ଯୋଉ ବଡ ବଡ ଗ୍ରୁପ ଦିଆହଉଛି ନିଶ୍ଚୟ ଦବା କଥା କାରଣ ତାଙ୍କର ସେଥିରେ ଦକ୍ଷତା ଅଛି କିନ୍ତୁ ଦେଖନ୍ତୁ ଗୋଟେ କଂକ୍ରିଟ ବନେଇବା ଦରକାର କି ଫାବ୍ରିକେସନ କାମ କରିବା ଦରକାର ଏଥିରେ କିଛି ରକେଟ ସାଇନ୍ସ ନାହିଁ ଯୋଉଥିରେ ବାହାର ଲୋକ ଆଣିବା ଦରକାର ତାଙ୍କର ସୁପରଭିଜନ ଦରକାର ଏଲଏନଟି ଗ୍ରୁପର ଯୋଉଥିରେ ଆମ ଏମଏସଏମଇ ସେକ୍ଟର ବହୁତ ଭାବରେ ଉପକୃତ ହେଇପାରିବେ ଆମ ଓଡ଼ିଶାର ଟଙ୍କା ଓଡ଼ିଶାରେ ରହିପାରିବ ତେଣୁ ତା ଦେହରେ ସେଇ ପ୍ରକାର ନିୟନ୍ତ୍ରଣ ଦରକାର ଯେ ଆମର ଏମଏସଏମଇ ର ଆକଳନ କରିବା ଦରକାର ତାଙ୍କର କଣ ତାଙ୍କର ଅଛି କାପାସିଟି ତାକୁ ଆକଳନ କରିବା ଦରକାର ଆମ ସ୍ୱାଗତ ଯୋଗ ପଦକ୍ଷେପ ଗୋଟେ ସରକାର ନେଇଛନ୍ତି ଯୋଉଥିରେ ସେମାନେ କହିଛନ୍ତି ଗୋଟେ ଡାଇରେକ୍ଟରୀ କରିବେ ଆମର ଏମଏସଏମଇ ସେକ୍ଟର ଏମଏସଏମଇ ସେକ୍ଟର ଆଜି ପର୍ଯ୍ୟନ୍ତ ଡାଇରେକ୍ଟରୀ ନାହିଁ ସରକାରଙ୍କ ପାଖରେ ଇନଫରମେସନ ନାହିଁ ଯେ କୋଉ କୋଉ ଏମଏସଏମଇ ସେକ୍ଟରରେ ଆମର ଦକ୍ଷତା କଣ ଅଛି ଆଉ କୋଉ ଯୋଉ ବାହାରୁ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ଲାଗି ସରକାର କେମିତି ତାକୁ ନିୟନ୍ତ୍ରଣ କରିବେ ତାଙ୍କ ସାଙ୍ଗେ ଏମଓୟୁ ସାଇନ୍ କଲା ଭଳିଆ ସିଙ୍ଗଲ ୱିଣ୍ଡୋ ଏମଓୟୁ ସାଇନ୍ ହେଇଛି କାଲି ବି ସାଇନ୍ ହେଇଛି ଏମଓୟୁ ବଡ ବଡ ଇଣ୍ଡଷ୍ଟ୍ରି ମାନେ ଇନଭେଷ୍ଟମେଣ୍ଟ କରିବେ ଯୋଉମାନେ ଆସୁଛନ୍ତି ସେମାନେ ଏମଓୟୁ ସାଇନ୍ କରିବା ସମୟରେ ଗୋଟେ ରଖିବା କଥା ତା ଦେହରେ ଅନ୍ତର୍ଭୁକ୍ତ କରିବା କଥା ଯେ ଏମଏସଏମଇ ସେକ୍ଟରର ଫୁଲ୍ କାପାସିଟି ୟୁଟିଲାଇଜେସନ ହେଲା ପରେ ସେମାନେ ବାହାରୁ ଏମଏସଏମଇ ସେକ୍ଟରକୁ ଆଣିକି କିଛି କାମ କରେଇବେ ତାହେଲେ ଆମ ଏମଏସଏମଇ ମାନେ ଉଠିପାରିବେ ଯଦି ତାଙ୍କୁ ବ୍ୟାଙ୍କରୁ ସପୋର୍ଟ ନ ମିଳିବ ସମ୍ବଳ ନ ମିଳିବ ସରକାର ଯଦି ନିୟନ୍ତ୍ରଣ ନ କରିବେ ତାହେଲେ ଏମଏସଏମଇ ସେକ୍ଟର ତ ସବୁଠୁ ହଉଛି ସର୍ଭିସ୍ ପ୍ରୋଭାଇଡ୍ କରିବାରେ ସବୁଠୁ ଅଗ୍ରଣୀ କୃଷି କ୍ଷେତ୍ର ପରେ ହଉଛି ଏମଏସଏମଇ ତ ଆପଣ ଯାହା ପ୍ରସ୍ତାବ ଦେଉଛନ୍ତି ଏ ଦିଗରେ ରାଜ୍ୟ ସରକାର ଯତ୍ନବାନ ହେବା କଥା ଏବଂ କାର୍ଯ୍ୟ ମଧ୍ୟ କରିବା କଥା ଆମେ ତ ଏ ଆଶା ନିଶ୍ଚୟ କରିବା ତେବେ ବ୍ୟବସାୟୀ ଏବଂ ଯେମାନେ ଅଛନ୍ତି ବ୍ୟବସାୟରେ ସମ୍ପୃକ୍ତ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ବ୍ରହ୍ମନନ୍ଦ ମିଶ୍ର ସଭାପତି ୟୁସିସିଆଇ ଆମ ସହିତ ଲଗାତାର ଭାବରେ ଅଛନ୍ତି ସେହିଭଳି ଧନଞ୍ଜୟ ବାଣ୍ଠିଆ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ମଧ୍ୟ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବାଣ୍ଠିଆ ଆମେ ଦେଖେ ଖୁଚୁରା ବଜାର ବର୍ତ୍ତମାନ ସମୟରେ ଦେଖୁଛେ ଗାଡ଼ି କଥା କୁହନ୍ତୁ ଗାର୍ମେଣ୍ଟ କଥା କୁହନ୍ତୁ ସେଲୁନ୍ ସ୍ପା ବିୟୁଟି ପାର୍ଲର ଏମାନେ ଛୋଟ ଛୋଟ ବ୍ୟବସାୟୀ ଯେମାନେ ବି ଅଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଏମାନଙ୍କର ମଧ୍ୟ ଦେଶର ଅଭିବୃଦ୍ଧିରେ ମୁଣ୍ଡପିଛା ଆୟରେ ଏମାନଙ୍କର ମଧ୍ୟ ଭୂମିକା ରହିଥାଏ ଏମାନଙ୍କ ଉପରେ ବର୍ତ୍ତମାନ ଦୃଷ୍ଟି ଦିଆଯିବ କେମିତି ସେମାନଙ୍କର ଉତ୍ଥାନ ହେବ କେମିତି ଆପଣ ରାଇଟଲି କହିଲେ କି ଏ ଯୋଉ ଆମର ମାଇକ୍ରୋ ଲେଭେଲ ଅଛନ୍ତି ସେମାନେ ଇକୋନୋମିରୁ କଣ୍ଟ୍ରିବ୍ୟୁଟ ଡେଫିନେଟଲି କରନ୍ତି ସେମାନେ ଗୋଟେ ଭଲ ସୋର୍ସ ଅଫ ଏମ୍ପ୍ଲୟମେଣ୍ଟ ସେମାନେ ବି ଏମ୍ପ୍ଲୟମେଣ୍ଟ ଜେନେରେଟ କରନ୍ତି ଆମ ଇକୋନୋମିରେ ଗଭର୍ଣ୍ଣମେଣ୍ଟ ଏ ଫ୍ୟାକ୍ଟରରେ ଆୱେର ଅଛି କି ବର୍ତ୍ତମାନ ଆମେ ଜାଣିଛନ୍ତି ଗାର୍ମେଣ୍ଟ ସପ୍ ବନ୍ଦ କାହିଁକି ସେଇଟା ନନ୍ ଏସେନ୍ସିଆଲ ହେଲା ଆପଣଙ୍କର ସେଲୁନ ହେଲା ପାର୍ଲର୍ସ ହେଲା ସେସବୁ ବନ୍ଦ ଅଛି ତ ଗଭର୍ଣ୍ଣମେଣ୍ଟ ଏ ଫ୍ୟାକ୍ଟରରେ ବହୁତ କ୍ଲିୟର ଅଛି କି ଆମକୁ ଆମେ ଇନକ୍ରିଜ ଜାଗାରେ ଷ୍ଟିମୁଲସ ସପୋର୍ଟ ନ କଲେ ତାଙ୍କର ଲଙ୍ଗ ଟର୍ମ ସର୍ଭାଇଭାଲ ଟା କ୍ୱେଶ୍ଚିନ୍ ମାର୍କ ହେଇପାରେ ବିଗ୍ କ୍ୱେଶ୍ଚିନ୍ ମାର୍କ ତ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟର ତାଙ୍କର ଆପଣ ଦେଖିଲେ ତାଙ୍କ ଷ୍ଟିମୁଲସ ପ୍ୟାକେଜ ଟା ସେମାନେ ଫୋକସ କରିଛନ୍ତି ସବୁ ସ୍ପେସିଫିକ ଇଣ୍ଡଷ୍ଟ୍ରିରେ ସେମାନେ ଏମିତି ନାହିଁ କି ଆପଣ ମାନେ ଓନ୍ଲି ଗୋଟେ ସିଲେକ୍ଟେଡ ଇଣ୍ଡଷ୍ଟ୍ରି ଉପରେ ଫୋକସ କରିଛନ୍ତି ତାଙ୍କର ଫୋକସ ହେଲା ଏଭ୍ରି ସେଗମେଣ୍ଟ ଆଣ୍ଡ ସେ ଜାଣିଛନ୍ତି କି ଗ୍ରାଉଣ୍ଡ ରେ ଯେତେବେଳେ ସେମାନେ ରିପୋର୍ଟ କ୍ରିଏଟ କରନ୍ତି ଯେତେବେଳେ ସେ ଗୋଟେ ପଲିସି କ୍ରିଏଟ କରନ୍ତି ସେ ଡେଟା ନିଅନ୍ତି ଅନ୍ ଗ୍ରାଉଣ୍ଡ ଚ୍ୟାଲେଞ୍ଜେସ କଣ ଅଛି ଆମେ ଏଇଟା ଜାଣିଛୁ କି ବର୍ତ୍ତମାନ ଯେତେ ଅନଲକିଂ ଷ୍ଟାର୍ଟ ହେଲା ଓଡ଼ିଶାରେ ଆମର 17th ରୁ ଷ୍ଟାର୍ଟ ହଉଛି କଟକ ଭୁବନେଶ୍ୱରରେ ହେଇପାରେ କି ସେଇଟା ଫୁଲ 100% କାପାସିଟି ନ ହେଇପାରେ 50% କାପାସିଟି ରେଷ୍ଟ୍ରିକ୍ଟେଡ ଟାଇମିଂ ହେଇପାରେ କିନ୍ତୁ ଏଇ ଜିନିଷ ଆଣ୍ଟରପ୍ରିନର ବି ଅଛନ୍ତି କାହିଁକି ଯେତେବେଳେ ଆମେ ଗ୍ରାଉଣ୍ଡ ଲୋକମାନେ କଥା ହଉଛୁ ବିଜନେସ ଅଛନ୍ତି ସେ ଜାଣିଛନ୍ତି କି ତାଙ୍କର ଲାଷ୍ଟ 1.5 ଇୟର୍ସ ରେ ଅଲମୋଷ୍ଟ କ୍ୟାସ୍ ଫ୍ଲୋ ନେଗ୍ଲିଜିବଲ ବର୍ତ୍ତମାନ ଲାଷ୍ଟ ଇୟର ଯେତେବେଳେ 3-4 ମାସ ୱିଣ୍ଡୋ ଖୋଲିଥିଲା ସେପ୍ଟେମ୍ବର ରୁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଟିକେ ସେମାନେ ନିଜକୁ ଅଗେନ୍ ଷ୍ଟାଣ୍ଡ ଅପ୍ କରିବା କୋସିସ କରିଥିଲେ କିନ୍ତୁ ଅଗେନ୍ ଯୋଉ ଆପଣଙ୍କ ଫେବ ମାସ ପରେ ଯୋଉ ଅଗେନ୍ ୱେଭ ଟା ଇନକ୍ରିଜ ହେଲା ଲୋକମାନେ ଆଉ ସଂକୃତି ହେଲେ ସେ ଜାଗାରେ ଅଗେନ୍ ତାଙ୍କର ବ୍ୟାକବୋନ୍ ଟା ଟିକେ ଇମ୍ପାକ୍ଟ ହେଇଯାଇଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଲିସିରେ ପ୍ରୋଭିଜନ ତ ଅଛି ତାଙ୍କ ପାଇଁ ଫର ଏଭ୍ରି ସେଗମେଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆଉ ରିପିଟ୍ କରୁଛି ଇମ୍ପୋର୍ଟାଣ୍ଟ ହେଲା କେତେ ଶୀଘ୍ର ଯୋଉ କନ୍ସର୍ନ ଫିନାନ୍ସିଆଲ ଅଥରିଟି ଅଛନ୍ତି ସେ କେତେ ଶୀଘ୍ର ତାକୁ ଆକ୍ସନ ଆପ୍ଲାଏ କରୁଛନ୍ତି ଆଉ ଲୋକମାନଙ୍କୁ ଆ ବିଷୟରେ ଜାଗୃତ ହବ ଗୋଟେ ଇମ୍ପୋର୍ଟାଣ୍ଟ
ବହୁତ ଲୋକ ଜାଣିନାହାନ୍ତି ତାର ପ୍ରୋସେସ କଣ କି କୋଉ ପ୍ରୋସେସ ରେ ଆପଣ ଏଇ ପର୍ଟିକୁଲାର ବେନିଫିଟ ଟା ନେଇପାରିବେ ତାର ଡକୁମେଣ୍ଟେସନ ପାର୍ଟ କଣ ସେଇ ଜାଗାରେ ଆୱାରନେସ ସେସନ କରିବା ଦରକାର ଆମକୁ ମେବି ପ୍ରତି ସିଟିରେ ହେଇପାରେ କି ଆମ ଜୁମ୍ ମାଧ୍ୟମରେ ୟା ୱେବିନାର ମାଧ୍ୟମରେ ଯୋଉ ସ୍ମଲ ସମ ଏଣ୍ଟରପ୍ରାଇଜ ଅଛନ୍ତି ସେମାନେ କୋଉ ରକମରେ ସେ ପର୍ଟିକୁଲାର ଜିନିଷ ଆପ୍ଲାଏ କରିପାରିବେ ତାଙ୍କର ଇଣ୍ଟରେଷ୍ଟ ରେଟ କଣ ଚାର୍ଜ ହବ ତାଙ୍କର ପେମେଣ୍ଟ ସେଟିଲ କଣ ହବ ତ ଏସବୁ ଆୱାରନେସ ଟା ଦରକାର ସେମାନେ ତାଙ୍କ ବିଜନେସ ଟାକୁ ସେଟଅପ୍ କରି କଣ୍ଟିନ୍ୟୁ କରିପାରିବେ ନହେଲେ ୱିଥଆଉଟ ସପୋର୍ଟ ଆଉ ଥରେ ସେ ବିଜନେସ କୁ ଷ୍ଟାର୍ଟ କରିକି ରିଭାଇଭ କରିବା ବର୍ତ୍ତମାନ ଲୋକଙ୍କ ପାଖରେ ଏତେ କ୍ୟାଶ ଫ୍ଲୋ ନାହିଁ ତାଙ୍କର ଯେତେ ପାସ୍ ସେଭିଙ୍ଗ ହେଲା ସେମାନେ କନଜ୍ୟୁମ୍ କରିଦେଇଛନ୍ତି ଲାଷ୍ଟ 15 ମନ୍ଥରେ ବର୍ତ୍ତମାନ ତାଙ୍କ ପାଖରେ କ୍ୟାସ୍ ନାହିଁ ବର୍ତ୍ତମାନ ତାଙ୍କ ଗୋଟେ ଅପସନ୍ ତାଙ୍କୁ ଦରକାର ଷ୍ଟିମୁଲସ୍ ତାଙ୍କୁ ଦରକାର ବ୍ୟାକ୍ ରୁ ସପୋର୍ଟ ତ ଗଭର୍ଣ୍ଣମେଣ୍ଟ ର ରିକ୍ୱାରମେଣ୍ଟ ଅଛି କି ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରନ୍ତୁ ଲୋକମାନେ ମନେ କରନ୍ତୁ ଆଉ ତାକୁ ଗୋଟେ ଫାଷ୍ଟ ଟ୍ରାକ୍ ମୁଭମେଣ୍ଟ ରେ କରିବାକୁ ପଡିବ ନମ୍ବର ଅଫ୍ ସ୍ପେଶିଆଲ ଫାଇନାନ୍ସିଆଲ ଏଜେନ୍ସିଜ୍ କ୍ରିଏଟ୍ କରିବାକୁ ପଡିବ ଯୋଉଟା କି ଆମର ଡିସବର୍ସମେଣ୍ଟ ପ୍ରୋସେସ କୁ ଟିକେ ଫାଷ୍ଟ ଟ୍ରାକ୍ ରେ କରିଦେଲେ ଏଇ ଇମ୍ପାକ୍ଟ ଟା ଲୋ ଡାଉନ ହେଇଯିବ ଶ୍ରୀଯୁକ୍ତ ବ୍ରହ୍ମ ମିଶ୍ର ଆପଣ ଯେମିତି କହୁଥିଲେ କି ଏମଏସଏମଇ କ୍ଷେତ୍ର ହଉ ବା ହୋଟେଲ କ୍ଷେତ୍ର ହଉ ଯେଉଁ ସବୁ ମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସରକାର କୌଣସି ପ୍ରକାର ସହାୟତା ଦେବା ଦରକାର ଇଲେକ୍ଟ୍ରିକ ବିଲ୍ କଥା କୁହନ୍ତୁ ବା କୌଣସି ଟିକସରେ ଟିକେ ରିହାତି କଥା କୁହନ୍ତୁ ଏହା ଯଥେଷ୍ଟ ହେବ କି ଏବଂ ସମସ୍ତଙ୍କୁ କେମିତି ସାହାଯ୍ୟ ବା ସହଯୋଗ କରାଯାଇପାରିବ ଏଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ସେଥିପାଇଁ ପ୍ରସ୍ତାବ କ'ଣ ଅଛି ଆପଣଙ୍କର କିଭଳି ସହାୟତା କେମିତି ଦିଆଯାଇପାରେ ଆପଣ ଦେଖନ୍ତୁ ଯୋଉ ଆପଣ କହିଲେ ହୋଟେଲ ଇଣ୍ଡଷ୍ଟ୍ରି ଏବଂ ସର୍ଭିସ ସେକ୍ଟର ସେମାନଙ୍କୁ ଆପଣ ଯଦି ଏବଂ ଏମଏସଏମଇ ସେକ୍ଟର ଆପଣ ଏମଏସଏମଇ ସେକ୍ଟରରେ ଆମର ଯୋଉ ଇଲେକ୍ଟ୍ରିସିଟି ଅଛି ସେମାନେ କନଜପ୍ସନ କରିପାରୁନାହାନ୍ତି ଗତ ଗୋଟେ ବର୍ଷ ପୁଣି ଏ ବର୍ଷ ବି ସେମାନେ କନଜପ୍ସନ ନ କରିକି ବି ତାଙ୍କୁ ଇଲେକ୍ଟ୍ରିସିଟିର ମିନିମମ୍ ଯୋଉ କରାହେଇଛି ଆମାଉଣ୍ଟ ସେତିକି ଆମାଉଣ୍ଟ ହୋଟେଲର ବି ଦେଖିବେ ଯୋଉ ମିନିମମ୍ ଆମାଉଣ୍ଟ ଫିକ୍ସ କରାହେଇଛି ମିନିମମ୍ ଆମାଉଣ୍ଟ ତମକୁ ଦେବାକୁ ପଡିବ ଯୋଉଟା ସରକାର ଦେବେ ଯେ ଆକ୍ଚୁଆଲି ସେମାନେ ଇଲେକ୍ଟ୍ରିସିଟି ନେଇନାହାନ୍ତି ଏଭଳି ଏକ ଲକଡାଉନ ପରିସ୍ଥିତି ହବ ବୋଲି ସେମାନେ ତ ନିଜେ କରୁନାହାନ୍ତି ସରକାର କରିଛନ୍ତି ଯେତେବେଳେ ସରକାର କଲେ ଲକଡାଉନ ଆଉ କହିଲେନି ତମେ କାମ ଚଳେଇ ପାରିବନି ହୋଟେଲ ଚାଲିପାରିବନି ଏମଏସଏମଇ କାହିଁ କାମ କରିପାରିବନି ଲୋକ ଘରୁ ବାହାରି ପାରିବେନି ସେ ସମୟରେ ତାଙ୍କର ଇଲେକ୍ଟ୍ରିସିଟି ପଇସା ନବାଟା ମିନିମମ୍ ସିକ୍ୟୁରିଟିଟା କୌଣସି ପ୍ରକାର ଯଥାର୍ଥ ନୁହେଁ ତେଣୁ ସେଇଟାକୁ ସରକାର ରିହାତି ଦେବା ଦରକାର ଗତ ଯୋଉ ଯେବେଠୁ ଯେବେ ଲକଡାଉନ ହେଇଛି ସେଇ ସମୟରେ ସମ୍ପୂର୍ଣ୍ଣ ଆକ୍ଚୁଆଲ ଇଲେକ୍ଟ୍ରିସିଟି ଯାହା କଞ୍ଜପ୍ସନ ହେଇଛି ସେଇ ହିସାବରେ ସରକାର ନବା କଥା ମିନିମମ୍ ଗ୍ୟାରେଣ୍ଟେଡ୍ ୟୁନିଟ୍ ନବା କଥା ନୁହେଁ ଦ୍ୱିତୀୟ କଥା ଆପଣ ଯୋଉ କହିଲେ ଯେ ଆପଣ ଦେଖିବେ ତାଙ୍କର ଯୋଉ ହୋଟେଲ ଗୁଡିକର ସବୁ ବାହାର ଚାଲିନି ଲୋକ ତ ଯାଉନାହାନ୍ତି ସବୁ ବନ୍ଦ ଅଛି ତେଣୁ ସେତେବେଳେ ଆପଣ ଯଦି ବାହାର ଲାଇସେନ୍ସ ପଇସା ନେବେ ଏବଂ ତା ଦେହରେ ଯୋଉ ଇଏ ସବୁ ରଖିଛନ୍ତି ଟ୍ୟାକ୍ସ ରଖିଛନ୍ତି ସେ ଟ୍ୟାକ୍ସ ଯଦି ନଚଳିଲା ସେ ଟ୍ୟାକ୍ସ ସେମାନେ କୋଉଠୁ ଆଣିକି ଦେବେ ତେଣୁ ଆପଣ ଗୋଟେ ଏକୁ ନିହାତି ଭାବରେ ଯୋଉଟା ଆମର ଆକ୍ଚୁଆଲି ପ୍ରାକ୍ଟିକାଲ ପ୍ରାଗମାଟିକ ଆପ୍ରୋଚ ସେଇଟା ରହିବା ଦରକାର ଆପଣ ଦେଖିବେ ସେମାନେ କାହା ପାଖକୁ ଯାଇକିରି କହିବା ପାଇଁ ବି ନାହିଁ ସରକାର ସେକ୍ରେଟେରିଏଟ୍ ବର୍ତ୍ତମାନ ବନ୍ଦ ରହିଛି ଲକଡାଉନ ଲାଗି ଆଜି ପର୍ଯ୍ୟନ୍ତ ସେକ୍ରେଟେରୀ ଭିତରୁ କେହି ଯାଇପାରିବେ ନାହିଁ ତାକୁ ଅନୁମତି ମିଳୁନାହିଁ ତେଣୁ ଲୋକମାନଙ୍କର କଣ ଅସୁବିଧା ହଉଛି ତାକୁ କହିବା ଲାଗି ବି କାହା ପାଖକୁ ଯିବା ପାଇଁ ଆପଣଙ୍କର ନାହିଁ ଭର୍ଚୁଆଲ ମୋଡ୍ରେ ଯାହା କଥାବାର୍ତ୍ତା ହଉଛି ତା ଦେହରେ ବହୁତ କମ୍ ସେମାନେ ଆଭେଲେବଲ ରହୁଛି ତେଣୁ ଆପଣ ଦେଖିବେ ଓଡ଼ିଶାର ଆକଳନ କରିଥିଲେ ବର୍ତ୍ତମାନ ଭାରତ ସବୁ ଜାଗାରେ ଯେ କୋଉ ଷ୍ଟେଟ ଅନୁସାରେ କାହାର ଇଜ୍ ଅଫ୍ ଡୁଇଂ ବିଜନେସ୍ ଭଲ ସେଥିରେ ଦେଖିବେ ଗତ ସପ୍ତାହରେ ଓଡ଼ିଶା ସବୁଠୁ ଲୋଏଷ୍ଟରେ ଅଛି ଜିରୋ ଅଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ତେଣୁ ଆମର ବର୍ତ୍ତମାନ ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର ଯେ ଆମର କାହିଁକି ଏମଏସଏମଇ ସେକ୍ଟର ଆସିପାରୁନାହାନ୍ତି ଯଦିଓ ଆମର ସବୁ ବଡ଼ ଇନ୍ଭେଷ୍ଟମେଣ୍ଟ ଆସୁଛି ବଡ଼ ଇନ୍ଭେଷ୍ଟମେଣ୍ଟଙ୍କର ଡାଇରେକ୍ଟ ଆକ୍ସେସ୍ ରହୁଛି ସଦାବେଳେ ଉପର ମହଲରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକ୍ସେସ୍ ରହୁଛି ଚିଫ୍ ସେକ୍ରେଟେରୀଙ୍କ ପ୍ରତି ଆକ୍ସେସ୍ ରହୁଛି ବଡ଼ ବଡ଼ ଅଫିସରଙ୍କ ପ୍ରତି ଆକ୍ସେସ୍ ରହୁଛି ତାଙ୍କ କାମ ଅସୁବିଧା ହେଉନାହିଁ କିନ୍ତୁ ଯୋଉ ଏମଏସଏମଇ ସେକ୍ଟର ଯୋଉଠି ସାହାଯ୍ୟ ଦରକାର ଯୋଉଠି ହ୍ୟାଣ୍ଡ ହୋଲ୍ଡିଂ ଦରକାର ଯୋଉଠି ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ଦରକାର ସେ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ କାରଣ ତାର ପ୍ରଥମ କାରଣ ହଉଛି ଆମର କୌଣସି ଆକ୍ସେସ୍ ହଉନି ମନିଟରିଂ ସେଲ୍ ନାହିଁ ଆମେ ଆକଳନ କରିନି କାହାର କଣ ଅସୁବିଧା ହଉଛି ଆମେ ଜାଣିବାର ସୁଯୋଗ ନାହିଁ ମନିଟରିଂ ପ୍ରପର୍ଲି ହେଇପାରୁନି ଉପରେ ଧ୍ୟାନ ଦେବା ପାଇଁ ପଡିବ ଏବଂ ତାହା କେମିତି ଦୂର ହେବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି ସମସ୍ତଙ୍କୁ ସାହାଯ୍ୟ ଦରକାର ଆର୍ଥିକ ପ୍ରୋତ୍ସାହନ ଦରକାର ଏପଟେ ଦେଶରେ GDP କମିଛି ବା GST ବା କଲେକ୍ସନ ମଧ୍ୟ କମିପାରେ ଏଇ ଆଶଙ୍କା କରାଯାଉଛି ସରକାର ଏବଂ RBI କରିବେ କଣ
ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଏ ଫ୍ୟାକ୍ଟରେ ଆୱେର ଅଛି କି ଆମର ଜିଡିପିଟା ଇମ୍ପାକ୍ଟ ହେବା ପାଇଁ ଯେତେବେଳେ କଣ୍ଟ୍ରି ଲକଡାଉନ ଅଛି ମେ ବି କଣ୍ଟ୍ରି ନାହିଁ ସ୍ପେସିଫିକଲି ମୋଷ୍ଟ ପାର୍ଟ ଅଫ୍ ଦ କଣ୍ଟ୍ରି ଲକଡାଉନରେ ଅଛି ଆମେ ଜାଣିଛନ୍ତି ପ୍ରଡକ୍ସନ ଆକ୍ଟିଭିଟିଟା ଜାରି ହେଇପାରୁନି ଲୋକମାନେ ମୁଭମେଣ୍ଟ କରିପାରୁନାହାନ୍ତି ତ ଅବଭିୟସ୍ଲି ଆଜ୍ ଏ କମନ୍ ଫ୍ୟାକ୍ଟର ଜିଡିପି ଆମର ଲୋ ହବ ସେକେଣ୍ଡ ହେଲା ଆମର ଯୋଉ ଜିଡିପି ଲୋ ହେଲେ ଆମର କଲେକ୍ସନ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଅଛି ସେଇଟା ବି ଇମ୍ପାକ୍ଟ ହବ ତ ଲାଷ୍ଟ ଇୟର ଆମେ ଦେଖୁଥିଲୁ ଯେ ଆମର ଯୋଉ ବଜେଟ୍ ପ୍ରିପେୟାର ହେଇଥିଲା ଗଭର୍ଣ୍ଣମେଣ୍ଟ ଆମର ଯୋଉ ଫିସ୍କାଲ ଡେଫିସିଟ୍ଟା ଏ ବର୍ଷ ଟିକେ ଆଉ ଇନକ୍ରିଜ ହେଇପାରେ କାହିଁକି ସେକେଣ୍ଡ ୱେଭ୍ ର ଏଇ ଲେବଲ ର ଇମ୍ପାକ୍ଟ ହବ ଏଇଟା ଏଷ୍ଟିମେଟ୍ ହେଇଥିଲାନି କାହିଁକି ଲାଷ୍ଟ ଇୟର ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବରରେ ଲୋକମାନେ ଭାବୁଥିଲେ କି କୋଭିଡ୍ଟା ସେଟଲ୍ ଡାଉନ୍ ହେଇଯାଇଛି ଲୋକମାନେ ଭ୍ୟାକ୍ସିନ୍ ନେଇକି ଆଉ ଥରେ ଲାଇଫ୍ ନର୍ମାଲ କଣ୍ଟିନ୍ୟୁ ହବ କିନ୍ତୁ ଏଇ ଯୋଉ ତିନି ଚାରି ମାସ ଯୋଉ ଷ୍ଟ୍ରେସ୍ ଅଛି ସେଟା ଗଭର୍ଣ୍ଣମେଣ୍ଟକୁ ବି କ୍ଲିୟର ଅଛି କି ତାଙ୍କର ରେଭିନ୍ୟୁ କଲେକ୍ସନ ଇଣ୍ଡିଆନ ଜିଡିପି ତାର ନେଗେଟିଭ ଇମ୍ପାକ୍ଟ ହବ ସେଇପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଏକ୍ସଟର୍ନାଲ ଇମ୍ପେଟସ୍ ଦରକାର ଏଣ୍ଟାୟାର ସେଗମେଣ୍ଟ ଉପରେ ସୋ ଦାଟ ଆଟଲିଷ୍ଟ ଫର ଟାଇମିଂ ଆଟଲିଷ୍ଟ ଫର ୱାନ୍ ଅର୍ ଟୁ ଇୟର ଯେତେବେଳେ ଆସନ୍ତା ଦୁଇ ତିନି ଦୁଇ ବର୍ଷ ପାଇଁ ପରବର୍ତ୍ତୀ ସମୟରେ ସରକାର ସେସବୁକୁ ହୁଏତ ତର୍ଜମା କରି ଗ୍ରହଣ କରିପାରନ୍ତି ପଦକ୍ଷେପ ନେଇପାରନ୍ତି ଏବଂ ଆଶା ଏବଂ ବିଶ୍ୱାସ ପୁଣି ଥରେ ବ୍ୟବସାୟୀ ହସିବେ ବ୍ୟବସାୟ ଆଗକୁ ବଢିବ ଏବଂ ସବୁକିଛି ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର ଏବଂ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ ତେବେ ଦର୍ଶକ ବନ୍ଧୁ ସମର ନିର୍ଦ୍ଦେଶ ଆଜି ପାଇଁ ନ୍ୟୁଜ୍ 18 ବିଜନେସ୍କୁ ଏଇଟି ରଖିବା ବିଦାୟ ଦିଅନ୍ତୁ ନମସ୍କାର।